सतरे जीवा सतरे जीवा मैंने आज का मुह सत कहलु बाका का मुह चाहू कहलु आज अमंगल बाका चाहिए ना शिबू तू का मुह चाहू का मुह चाहू कह मागे कालिया झियो मुह केक पाउडी दुकान पलैल तो समेत जीवा आख्या कड़े ट्रेन तो आइल तो एमती का मुँह चाहिए आईच ट्रेन तो मिस कल जीवा कड़े आख्या आउ घंटे पर ट्रेन आसवा गोटे जीवा जगतर राजा को देखा करिया जीवा पलैया ये जगतर राजा जगतसिंहपुर राजा जगतसिंहपुर राजा तो मार गईता अरे ये छाड़वा वीडियो नंबर भेजिबो ए बाका धरलु कैमरा धरलु मागे डायरेक्ट पिटाने मारिया मैंने कई गोटाए नहीं मुझे जानीगली ट्रेन ना पलि मुझे जानीगली फास्ट मुझे ओह्लैली नहीं मुझे जानीगली मुझे ट्रेन ना पलि बेस मुझे देखिए कई गोटाए ना पारादीप स्टेशन में लोक रुहती ना रही वीडियो बनाच ना कौन भोज हाँ घाटी लाखर टोका आम ये चिन्ह रख मिस्टर शिबू 018 ए रंजित देखा मारे एमती केते दिन वीडियो कले सब जान आंड्रॉइड किए धरती कि कहीं आंड्रॉइड आज धरीचु कि हीरोटा कैमरामैन हाय गाइस कैमरामैन को M5 गुरु नंबर 1 तो है गाइस तो आम आईलु वीडियो करने तो कुआड़े जीवार सेमती ना कौन कौन जीवा कुआड़े घर पलैया घर तो पड़े ये मागे तो सकाळू मुह धोई हगी मागे गाड़ी छोड़ी पड़े मागे गाड़ी करी पान दीटा खाई 4 टका 8 टका पान खाई ब्रेक हे वाला खार ए ता बहुत सारा से दे या बोला वीडियो लगी बाबू तो जीवा पलैया घरे आउ आखिटा देखो
ଟୋପିଟା ଗୋଲାପୀ ଖାଲି ଛୋଟିଆ ମାନେ ନଜର ଆଉ ସିଏ ତ ଗୋଟେ ଆଇଥିଲା ସେଠି କରିତେ ଗଛକୁ ଦେଖିଛି ମାନେ କ'ଣ କହୁଛନ୍ତି ଜାଣିବେନି ଚାଇଲା ଯିବା କେମିତି କ'ଣ ଦୁନିଆରେ କେମିତି କରିବା ଏ ମାଗିଆକୁ ଏଇଠି ମାରିକି ପକେଇଦେବା ତୁ ଗୋଟେ କାମ କର ସେ କୋଇଲା ଗାଡ଼ିରେ ପଳା କୋଉଠି ଭିତରୁ ସେଇଠି ଓହ୍ଲେଇ ପଡ଼ି ଘର କତିରେ 20 ଟଙ୍କା ଦେଉଛି ତୁ ଅଟୋରେ ପଳା ହଁ ଭଲ ରେ 20 ଟଙ୍କା ନେଇଯା ହେଲା ଏଇଠୁ ଦେଖିକି ଚାଲି ଘରକୁ ପଳେଇବୁ 20 ଟଙ୍କା ଥଣ୍ଡା ଆଜି ପିଇ ଦେବୁ ପଳେଇବୁ ଆଜ୍ଞା ମାଉଣ୍ଟନ ଡ୍ୟୁ ଖରା କି ମାଖା ଡ୍ୟୁ ତ ଯିବା ଆଉ ଗୋଟେ ସାଙ୍ଗଟେ ହେଉଛି ଦେଖା କରିଦେଇ ପଳେଇବା ଆଉ କ'ଣ କହୁଛୁ ଯାଇ ଯିବାକୁ ଇଚ୍ଛା ଲାଗୁନି ପବନଟା ବି ଭଲ ଦେଉଛି ନା ଆଉ ଘର ଆଗରେ ଏମିତି ଗୋଟେ ପବନ ଦେବ ତମର ଯାହା ମୁଁ ଏଠି ରହିଛି ଫୋନ୍ କରିବି ଆସିବି ଏଟା ବା ଯିବୁନି ଆସୁନୁ ଚେର ଲାଗିଯାଇଛି ଆଉ ନା ଚେର ଲାଗିଯାଇଛି ଆଉ ବହିଛୁ ଆଉ ଯିବା ଟିକେ ଲାଷ୍ଟ ଆଡ଼କୁ ଟିକେ ଯିବା ଲାଷ୍ଟ ଆଡ଼କୁ ଯିବା ଏକାଥରେ ଆସିବା ସିଏ ତ ଆସିବ ସେ ଦୁଇ ଜଣ ଆସିବେ ଦୁଇ ଜଣ ଆସିଲେ ପଳେଇବା ତା ସାଙ୍ଗରେ ଗାନ୍ଧୀ ବାଡ଼ିରେ ଯେତେବେଳେ ବୁଲଉ ଯାଉ କିଛି କାମ ନାହିଁ କାମ ମୁଁ ମାଗେ ଶୋଇବି ତୁ ମାଗେ ଶୋ ନହେଲେ ମାଗେ ଏ ଆଜି ଆଜି ସାଢ଼େ ସାଢ଼େ ପଳେଇ ଆସିବା ଟିକେ ଲାଷ୍ଟ ଆଡ଼କୁ ଯିବା ଆଜ୍ଞା ହଁ ଏଇ ବା ଏଠି ଗୋରୀନାଥରେ ଦେଖେ ଏଇ ଠାକୁର ଏଇବା ଗାଣ୍ଡି ମରୁଛି ଆଉ ହାରିଗଲି ଆଜ୍ଞା ଆପଣ ବି ଦେଖି ଦେଖି ହାରିଯିବେ କାରେ ବଣ୍ଡି ନେବା ଭାଇ ଦୋକାନରେ ଦୋକାନରେ ଅଛୁ ଆଉ କେଉଁଠି ଅଛୁ ନବାକୁ ଆସେ କୋନ୍ ଆଇସ୍କ୍ରିମ୍ ଦୁଇଟା ରଖିଥା ଆମେ ଯାଉଛୁ ଯାଉଛି ଆଜି କେହି ନାହାନ୍ତି ଷ୍ଟେସନରେ ଆଗକୁ ବୁଲିକି ଆସିବୁ ଆଉ ଆସୁନୁ ନବା ପାଇଁ କାହିଁ ବାଣ୍ଡୁ ଚିଲଉଛୁ ଆସୁନୁ ନବା ପାଇଁ ଦେଖେଇ ଦେ ପାରାଦୀପ ବାଣ୍ଡ ଏରିଆ ଏଟା କେଡ ଆଉଛି ନବା ପାଇଁ ଗୁଡୁ ଫୋନ କର ରାଜୁ ଗୁଡୁ ତ ବାଡୁ ତମ ଘର କୋଉଠି ଏଇଠି ପିଲା ପିଲା ଚୋର ବୁଲୁଛନ୍ତି ନେଇଯିବେ ଏଠି ସିଏ ଅଖା ଆଣିଛନ୍ତି ଅଖାରେ ପୁରେଇ ନେଇଯିବେ ଏଇଟା ପିଲା ଚୋର ଭଳିଆ ଦେଖାଉନି ହଁ ଦେଖିଲୁ ଏ କ'ଣ କହୁ ଜାଣିଲୁ କହୁଛି ପିଲା ଚୋର ଆକୁ ଦେଖିଲେ ଡରିବେ ରାଜୁ ରାଜୁ ତୋର କି ଅସୁବିଧା ହେଲା ତୁ ବ୍ଲଗ୍ କ'ଣ ପାଇଁ ବନୁ ଏଇଟା ତୋ ବ୍ଲଗ୍ ଚ୍ୟାନେଲ୍ ନୁହଁ ବ୍ଲଗ୍ ଚ୍ୟାନେଲ୍ ନୁହଁ ଯେ ସେଭଳିଆ ଅସୁବିଧା ହେଲା ବ୍ଲଗ୍ ବନେଇବାକୁ କ'ଣ ଅସୁବିଧାଟା ହେଲା କ'ଣ ଅସୁବିଧା ଦେଖେ
ମାନେ ଏଡ଼ିଟିଂ କରିବା ଗୋଟେ କେତେ କଷ୍ଟ ହେଲା ମାନେ ଏଡ଼ିଟିଂ ଆମେ କରୁଛୁ ଭାଇ ସଙ୍ଗ କପିରାଇଟ୍ ପଡ଼ିଗଲା ଆଜି କାଲି ନା ପରଦିନ ଗୋଟେ ମାନେ ପୋଷ୍ଟ କଲି କପିରାଇଟ୍ ପଡ଼ିଗଲା ହେଲା କପିରାଇଟ୍ ପଡ଼ିଲା ଆଜି ସେମିତି ସକାଳେ ଗୋଟେ ପୋଷ୍ଟ କଲି କପିରାଇଟ୍ ପଡ଼ିଲା ମାନେ କପିରାଇଟ୍ ପଡ଼ିଲା ତାକୁ ଡିଲେଟ୍ କରିଦେଲି ଡିଲେଟ୍ କରିସାରିଲା ପରେ ମୁଁ ତାକୁ ପୁଣି କ'ଣ କଲି କହିଲୁ ଦୁଇଟା ସଙ୍ଗ ମିକ୍ସ କରି ପକେଇଲି ମୁଁ କହିଲି କପିରାଇଟ୍ ପଡ଼ିବନି ଆଉ ତାପରେ ବି କପିରାଇଟ୍ ପଡ଼ିଲା ଆଉ କ'ଣ କରିବି ଲାଷ୍ଟକୁ ମାନେ ସର୍ଟ ଭିଡ଼ିଓ ଗୁରା ଏଡ଼ିଟିଂ ଛଡ଼ା ହେବ ଆଉ ଲଙ୍ଗ୍ ଯାହା ବ୍ଲଗ୍ ହେବ ତାକୁ ନେଇ ଭିଡ଼ିଓ ବନଉ ଆଜ୍ଞା ଆପଣ ରହୁଛି ତ ଗାଇସ୍ ଭିଡ଼ିଓ ଫିଡ଼ିଓ ସବୁ ସରିଯାଇଛି ତ ଏବେ ଯାଉଛୁ ଆଇଛନ୍ତି ଦୁଇଟା ସାଙ୍ଗ ଆଇଛନ୍ତି ଦେଖା କରିଦେଇ ପଳେଇବା ଆଉ ট্রেন লোকেশন ধরে তার দুটো ট্রেন আসবে তাহলে কুমার তাঙ্গে অজনে କ'ଣ କହୁଛୁ ଯିବୁ ନା ଏଇଠି ରହିବୁ ରାଜା ଆସିଲେ ଇଚ୍ଛା ହଉନି ସିଏ ବା ଠିଆ ହେଇଛି ପଦାରେ ସେ ଯଦି ବାହାରକୁ ଦୁଇଟା ବେଳେ ଆସିବୁ ହଁ ଆସିବା ତୋ ବର୍ଷାରେ କିନ୍ତୁ ମୋ ଭାଇ ଅଛି ମୁଁ ଆସିବି ଗାଣ୍ଡି ମରା କାମ କଲୁ ରେ ଆସିବା ସେ ଦୁଇଟା ଭାଇ କେଇଟା ବାଇଛି କହିଲୁ ଆଜ୍ଞା 1:40 12:40 ମାନେ ଗୋଟାଏ ବାଜିନି 2ଟା ବେଳକୁ ଆସିବୁ ଯିବା 2ଟା ବେଳକୁ ଆସିବା ଦେଖିବା ଆଉ ଦେଖିବା ନା ତୁ ନ ଆସିଲେ ମୁଁ ଏକା ଆସିବି ନା ଆସିବି ମୁଁ ଆସିବି ତମାନେ ଯାଉନା ମୁଁ ମାଣ୍ଡ କ'ଣ ଯାଇକି ମାଣ୍ଡ ଛୋଟି ଛୋଟି ଜାଗା ସେଠି ଆଉ 3 ଲକ୍ଷ ତାର ସେ ପଦାରେ ଠିଆ ହେଇଛି 3 ଲକ୍ଷ ତାର ଗାଡ଼ି ଜାଗା ସେଠି ରହ ମା ଇଏ ତ କ'ଣ ଯିବ ଏଇପଟେ ସେ ଗୋଟେ ବହିଛି ଟାଙ୍କି ଉପରେ बोला कैसी चीज़ है टाँकी गोटे ना फाट टाँकी पारादीप 500 ହେଇଯିବ ପାରାଦୀପ କଟକ ପାଖାପାଖି ଯାଇ ପଳେଇବ ପାରାଦୀପ କରିଦେବ ଗୋଟାଏ ଟାଙ୍କି ଫାଟିଲେ ସବୁ ଟାଙ୍କି ଫାଟିଯିବ ନା ଇଏ ତ ଅଏଲ୍ ଫ୍ୟାନ୍ ଫାଟିଲେ ଯାହା ହେଲେ ବି 5-10 ବର୍ଷ କି 15 ବର୍ଷ 20 ବର୍ଷ ପରେ ଘାସ ଟିକେ ଉଠିବ ଏ ଜାଗାରେ କିନ୍ତୁ ଏନ୍ଆର୍ଏଲ୍ ଯେଉଁ ଅଛି ଗୁଡ଼ ଅଏଲ୍ ସେ ଟାଙ୍କି ନହେଲେ ଇଫ୍କୋରେ ଗୋଟେ ଟାଙ୍କି ଅଛି କି ଗ୍ୟାସ୍ ଗୋଟେ ସେଟା ସିଏ ଫାଟିବ ମାଗିଆ ଜୀବନ ସାରା ପାଇଁ ମାଗିଆ ଟିକେ ଗଛ ଉଠିବନି ରିକ୍ସରେ ତାହେଲେ ମାନେ କାମ କରିବ ଏତେ ରିକ୍ସରେ ତାହେଲେ କାମ ଗୁଡ଼ ଅଏଲ୍ କ'ଣ ଆସେ ଗାଡ଼ିରେ କେଉଁଥିରେ ଆସିବନି ସେ ଯାହା ଆସିବ ଜାହାଜରେ ଆସିବ ଡାଇରେକ୍ଟ ସମୁଦ୍ର ଭିତରକୁ ପାଇପ୍ ଲାଇନ୍ ଯାଇଛି ପାଇପ୍ ଲାଇନ୍ ହିଁ ଆସିକି ଟାଙ୍କିରେ ଲୋଡ଼ ହେବ
କ'ଣ ଭାତ ଆଉ କୁନ୍ଦ ସନାମଣି ବାପନ ସୁରେନ୍ଦ୍ର ଯେ ଭାଇରାଲ ହେବା ପାଇଁ ଯାଉଛ ଆସ ଏଇ ପୋଲ କତିକି କମ୍ପଲସରି ଭାଇରାଲ ଭାଇରାଲ ପୁରା ଭାଇରାଲ ଆଜ୍ଞା ଅଜୁ ଅଜୁ ତତେ ଗାନ୍ଧୀ ପାଖରେ ଯାଇଥିଲି ଭାଇ ଘଣ୍ଟା ହେଲା ଛିଡ଼ା ଅଛି ଯାଇକି ସେଠି ଆସିବ ବୋଲି ସେ ବିବେକ কে মাগে টুকু গান্ডি মারলানি মাগে পছরাও না আমি মিছেলা গড়ো উখুন ডর লাগলা গাড়ি ব্লগ না ব্লগ গাড়ি আসছিল তো গলিতে আন্তা কোড়ি চলনেটা কি এবার তিন ওড়াই হ্যাঁ ଟର୍ମିନାଲ କି ମୁଁ ଗେରେ ଟର୍ମିନାଲ କି ସେ ତୋ ପାଇଁ ଅପେକ୍ଷା କରି ସେଠି ହେଇଛି ମତେ କହୁଛି ଆଉ ସେ କହିଲା 3 ନମ୍ବର ଟାଙ୍କିରେ ଅଛି ଆମେ ଚାଲ ପଳେଇବା କହୁଛି ଟର୍ମିନାଲ ଟାଙ୍କି 3 ନମ୍ବର ଟାଙ୍କି ମୁଁ କହିଲି ହଁ ସେ ଯାଉଛି ର ମୁଁ ଛାଡ଼ି ଦେଇକି ଅଧା ବି ଆସିଥିଲି କ'ଣ କହୁଛ ପଳେଇବା ଘରେ ଯାଇ ଶୋଇବୁ ମୋର ମାର୍କେଟ ଯିବ ବାଦଲ ଶଶବା ଗାଲି ଚୁଦି ଜୀବନ ଗାଧେଇ ଯୋଉଠି ଦେଖ କହିଲେ ତୁ ଆଗେ ନିଜେ ଗାଧେଇ ମନ ଶାନ୍ତି ମନରେ ଆଜି ଗୋଟେ ଅଗାଧ ଛାଡ଼ିବା ପାଇଁ ଯାଇଛି ଆମକୁ ମତେ ମତେ ତୁ ଯାହା ପଳେଇବା ସେଥିପାଇଁ ପୋଡ଼ା ଗଲା ଟ୍ରେନରେ ଯିବ ନାହିଁ ସବୁ ପାଗଳ ଦିଟା ବେଳକୁ ସେମାନେ ପଳେଇଲେ ଆହୁରି ଯିବେ ଟ୍ରେନ୍ କେଇଟାରେ ଅଛି ଦିଟା ଟ୍ରେନ୍ ଅଛି ମୁଁ ଦେଖୁଥିଲି ନିଜେ ଦିଟା ଟ୍ରେନ୍ ଅଛି ଫାଷ୍ଟ କ'ଣ କହିଲି ହଁ ମୁଁ ଜାଣିଛି ଦିଟା ଟ୍ରେନ୍ ଅଛି ମୁଁ ତାକୁ କହୁଥିଲି ଯିବା ପଳେଇବା ମୁଁ କୁଆଡେ ଯିବି ମୁଁ ଆଉ କୁଆଡେ ଯିବି ତତେ ମାଗିଆ ଯିବା ପଡେ ତୁ ମାଗିଆ ପାପି ନା ନା ତମେ କ'ଣ କହୁଛ କୁହ ଆମର ଆ ପାଇଁ କୁହ ବଣ୍ଟି ପାଇଁ କ'ଣ କହୁଛ କୁହ ସେ ତ କ'ଣ କରୁଛି କ'ଣ ନାହିଁ ସେ ଭଗବାନ ଜାଣିଥିବେ ଭଲ ବ୍ୟାକଗ୍ରାଉଣ୍ଡ ଦରକାର ନା ଖାଲି କରିଦଉଛି ମନ ଇଚ୍ଛା ବ୍ୟାକଗ୍ରାଉଣ୍ଡ କ'ଣ ଦରକାର ବ୍ୟାକଗ୍ରାଉଣ୍ଡ ହେଇବା ଦେଖୁନୁ ଏଇ ଦେଖୁନୁ ବୁଢ଼ା ହେଇଗଲା ମୋଟର 18 ବର୍ଷ ଦେଖୁନୁ ବୁଢ଼ା ହେଇଗଲା ଦେଖେ ମୁହଁଟା ଦେଖୁନୁ ଆଭେଲେବଲ ଲଙ୍କା ଯେତେ ପାଚିଲେ ବି ରାଗ ସେଇଟା ଡାଇଲଗ କହିବ ତୁ କ'ଣ କହୁଛୁ ଦୋକାନୀ କ'ଣ କହୁଛୁ ଏ କି ଦୋକାନୀ ଦେଖ ଏବେ କ'ଣ ପଚାର ସିଏ ମାନେ କଷ୍ଟମରକୁ ସେ ଆଙ୍ଗୁଠି ଫାଙ୍ଗୁଠି ଦେଖେଇ ସାରିଲେଣି ଆଉ କ'ଣ କହିବୁ ତାକୁ ଗୋଟିଏ ଆଙ୍ଗୁଠି ସେ କହିଲେ 2ଟା ବେଳକୁ ଗେଟ ଗାଡ଼ିରେ ପଳେଇବା ଆଇସ୍କ୍ରିମ ଗୋଟେ ଆଣେ